ଆମେ ଦୁଇ ଜଣ ପ୍ରଥମ ଦେଖାଇଥିଲେ ଆମ ଲ ସ୍କୁଲରେ ଭୁବନେଶ୍ୱରରେ। ସେଥିରେ ଆମେ 5 ଇୟର୍ କୋର୍ସ କରିବା ପାଇଁ ଯାଇଥିଲେ, ଆମର ଫାର୍ଷ୍ଟ ଇୟର୍ରେ ଦେଖାଇଥିଲା। ଆଣ୍ଡ ମୁଁ କହିବି ସେଇଟା କି ସେଇଟା ଗୋଟେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଥିଲା। ୱାନ୍ରୁ ଯେତେବେଳେ ମୁଁ କ୍ଲାସ୍ରେ ଏଣ୍ଟର୍ କରିଥିଲି ଗୋଟେ ବ୍ଲାକ୍ ଆଣ୍ଡ ରେଡ୍ର ଚଷମା ପିନ୍ଧିକି, ସେବେଠୁ ତାଙ୍କର ଏକ୍ସପ୍ରେସନ୍ ଦେଖିକି ମୁଁ ଜାଣିପାରିଥିଲି କି ହି ହ୍ୟାଜ୍ ସମ୍ ଫିଲିଙ୍ଗସ୍ ଫର୍ ମି। ବଟ୍ ଦେନ୍ ଧୀରେ ଧୀରେ ଗ୍ରାଜୁଆଲି ଆମେ ଇଚ୍ ଅଦର୍କୁ ଅଣ୍ଡରଷ୍ଟାଣ୍ଡ କରିକି ଫାଇନାଲି 1 ଇୟର୍ ପରେ ଆମର ପକ୍କାବାଲା ଫ୍ରେଣ୍ଡସିପ୍ ହେଲା। ଫ୍ରେଣ୍ଡସିପ୍ ସେତିକି ଟଚ୍ ଫୁଡ୍ ଷ୍ଟ୍ରଙ୍ଗ ଥିଲା କି ଆମେ ସବୁ ଟାଇମ୍ରେ ଇଚ୍ ଅଦର୍ ସହିତ ଏକ ସପୋର୍ଟ କରିକି ଠିଆ ହୋଇପାରୁଛୁ। ଆଣ୍ଡ ସେଇଟା ଗ୍ରାଜୁଆଲି ଫାଇନାଲ୍ ଇୟର୍ ବେଳକୁ ଆମର ଲଭ୍ ରିଲେସନ୍ସିପ୍ରେ କନ୍ଭର୍ଟ ହେଲା। लगन लागी रे तो से प्यार बलम केसरी तो से प्यार लगन लागी रे तो से लागी रे बलम केसरी तो से लागी रे। से बहुत स्टूडियस थिला वो सिंस फर्स्ट सेमिस्टर रू नहीं कि 10th सेमिस्टर जाए के कंजिक्यूटिवली से क्लास टॉप थिला, फर्स्ट रैंक रे थिला। आउ एज यूजुअल आई एम बैक वेंचर फर्स्ट 2 ଇୟର୍ସ ମୁଁ ଫାର୍ଷ୍ଟ ବେଞ୍ଚର୍ ଥିଲି, ସେ ସବୁବେଳେ ଲାଷ୍ଟ ବେଞ୍ଚର୍ ହିଁ ଥିଲେ। 2 ଇୟର୍ସ ପରେ ମୁଁ ବି ଲାଷ୍ଟ ବେଞ୍ଚର୍ ହିଁ ହେଇଗଲି ତାଙ୍କ ସହିତ। ଲଗଣ ଲାଗିରେ ତୋ ସେ ଲାଗିରେ ବଲମ କେସରୀ ତୋ ସେ ଲାଗିରେ। ସ୍ପେଶାଲ ମୋମେଣ୍ଟ ହେଉଛି ସେଇଟା, ମୋର ବର୍ଥଡେ ଥିଲା ସେଦିନ। ସେଦିନ ଆମେ ସାଇ ମନ୍ଦିର ଯାଇଥିଲୁ, ସେଇଠି ମାନେ ମୁଁ ଏମିତି ଠାକୁରଙ୍କୁ ଡାକି ପ୍ରେୟାର କରୁଛି, ତ ସିଏ ପଛରୁ ଆସିକି କହିଲେ କି ଭଗବାନ ଏଇ ଝିଅଟାକୁ ମୋର ହିଁ କରିବେ। मैं जिथे जिथे जावा ही रिए संग तेरा पर छावा मंगदा। आमे दि जन जेतल गोटे टर्म्स रे आस्थिले कि जदी आमे ଫ୍ୟୁଚର୍ ରେ ପ୍ଲାନ୍ କରୁଛେ ଦୁଇ ଜଣଙ୍କର ପାର୍ଟନର୍ ହେବା ପାଇଁ ଫର୍ ଦି ରେଷ୍ଟ ଅଫ୍ ଦି ଲାଇଫ୍, ତାହେଲେ ମୁଁ ଯେତେବେଳେ ମୋର ଟର୍ମସ୍ ଆଣ୍ଡ କଣ୍ଡିସନ୍ କହିଥିଲି, ସିଏ ଆଖି ବନ୍ଦ କରିକି ବ୍ଲାଇଣ୍ଡଲି ୱିଦାଉଟ୍ ଏନି ପ୍ରି ଆପ୍ରୁଭ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସିଏ କହିଥିଲେ କି ଆଇ ଆମ୍ ଓକେ ୱିଥ୍ ହ୍ୱାଟ୍ ଏଭର୍ କଣ୍ଡିସନ୍ ୟୁ ଗିଭ୍। ସେଥିପାଇଁ ବାଇ ଗଡ୍ ଗ୍ରେସ୍
we are together till now and we'll be forever also. ओ रब्बा मेरे करी तू मेरे करी मेरा हो जाए वो ना देर करी इस जन्म मिल जाए वो उसे अगले जन्म मेरा फेर करी मेरे करी तू मेरे करी मेरा हो जाए वो ना देर करी इस जन्म मिल जाए वो उसे अगले जन्म मेरा फेर करी आमे केबे प्लान करनी कि हाँ आमे यही जगह को गले आमपाई से गोटे स्पेशल मुमेंट हम आम जो प्रेजेंट मुमेंट रे आम बचीचु दैट वाज ऑल टाइम चेरिसेबल फॉर अस दी जनों पाई ସବୁ ଆମ ପାଇଁ ଗୋଟେ ରୋମାଣ୍ଟିକ୍ ମୁମେଣ୍ଟ ହେଉଛି ବଡ଼ ଭାଇଠୁ ବାଇକ୍ ଚାବି ମାଗିକି ନେଇକି ଗୋଟେ ଗିଲ୍ ଗିଲ୍ ହବା ବୁଲିବା